ବର୍ତ୍ତମାନ କାନ୍ଧକୁ ବର୍ତ୍ତୁଳାକାରରେ ବୁଲେଇବା। ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ପୁଣି ବିପରୀତ ଦିଗରେ ଏକ ଦୁଇ ତିନ ଚାର ପାଞ୍ଚ ଛଅ ଧୀରେ ଧୀରେ ସାତ ଆଠ ନଅ ଦଶ। ଧୀରେ ଧୀରେ ହାତକୁ ରଖିବା, କାନ୍ଧ ଉପରେ ହୋଇଥିବା ପରିବର୍ତ୍ତନକୁ ଦେଖିବା, ରକ୍ତ ସଞ୍ଚାଳନକୁ ଦେଖିବା, ଦୁଇ ହାତକୁ ଢିଲା ଛାଡ଼ିଦେବା। ବର୍ତ୍ତମାନ ଆମେ ଅଙ୍ଗୁଳି ଶକ୍ତି ବିକାଶ କରିବା, ହାତ ଆଙ୍ଗୁଳିକୁ ଷ୍ଟ୍ରେଚ୍ କରିବା। ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ବିଶ୍ରାମ କରିବା, ଆଖି ବନ୍ଦ କରିବା, ହାତ ଆଙ୍ଗୁଳି ଆଡ଼କୁ ହେଉଥିବା ରକ୍ତ ପ୍ରବାହକୁ ଦେଖିବା, ସ୍ନାୟବିକ ସ୍ପନ୍ଦନକୁ ଅନୁଭବ କରିବା, ଢିଲା ଛାଡ଼ିଦେବା। ବର୍ତ୍ତମାନ ଆମେ କରିବା ରିଷ୍ଟ ଜଏଣ୍ଟ ମଣିବନ୍ଧ ଶକ୍ତି ବିକାଶକ, ଆଗକୁ ଏବଂ ପଛକୁ ନେବା। ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ବର୍ତ୍ତମାନ ସାଇଡ଼ ମୁଭମେଣ୍ଟ କରିବା, ଡାହାଣକୁ ପୁଣି ବାମକୁ ତିନ ଚାର। ସାଧାରଣ ଶ୍ୱାସ ପ୍ରଶ୍ୱାସ ରହିବ, ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରହିବ। ଆଠ ନଅ ଦଶ। ବର୍ତ୍ତମାନ ବର୍ତ୍ତୁଳାକାରରେ ଘୁରେଇବା, ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ବିପରୀତ ଦିଗରେ ଏକ ଦୁଇ ତିନ ଚାର ପାଞ୍ଚ ଛଅ ସାତ ଆଠ ନଅ ଦଶ। ବିଶ୍ରାମ କରିବା, ଆଙ୍ଗୁଳିକୁ ଢିଲା ଛାଡ଼ିଦେବା, ରିଷ୍ଟ ଜଏଣ୍ଟରେ ହେଉଥିବା ପରିବର୍ତ୍ତନକୁ ଦେଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ, ହସ ହସ ମୁହଁ, ପରିବର୍ତ୍ତନକୁ ଧ୍ୟାନପୂର୍ବକ ଦେଖିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।